ମଣିଷକୁ କାହିଁକି ଦୁନିଆର ଶ୍ରେଷ୍ଠ ପ୍ରାଣୀ କୁହାଯାଏ? ଚାଲନ୍ତୁ ଜାଣିବା ଏହା ପଛର ରହସ୍ୟ। ଦୁନିଆରେ ଯେତେ ବି ଜୀବ ଅଛନ୍ତି ସେମାନଙ୍କ ମଧ୍ୟରୁ ମଣିଷକୁ ତାର ମାଇଣ୍ଡ ବା ମସ୍ତିଷ୍କ ଅଲଗା ପରିଚୟ ଦେଇଥାଏ। କିନ୍ତୁ କେବଳ ମାଇଣ୍ଡର ଆଧାରରେ ଆମେ ତାକୁ ଶ୍ରେଷ୍ଠ କହିପାରିବା ନାହିଁ। ଦୁନିଆର 90% ଲୋକ ଏହି ଶ୍ରେଷ୍ଠ ଶବ୍ଦର ପ୍ରକୃତ ଅର୍ଥ ଜାଣିପାରନ୍ତି ନାହିଁ। ଦେଖନ୍ତୁ, ଦୁନିଆରେ ଯେତେ ବି ଜିନିଷ ଅଛି ତାର ଦୁଇଟି ପ୍ରଭାବ ପଡ଼ିଥାଏ, ସକାରାତ୍ମକ ଓ ନକାରାତ୍ମକ। ସେମିତି ମଣିଷ ବି ଯଦି ତା ଜୀବନରେ ଉପରକୁ ଉଠିବା ଶିଖେ, ସେ ଭଗବାନଙ୍କ ସମତୁଲ୍ୟ ହୋଇଯାଏ। ଯେମିତିକି ବୁଦ୍ଧ, ମହାବୀର, ଯୀଶୁ, କ୍ରିଷ୍ଣା। ଆଉ ଯଦି ସେ ତଳକୁ ଖସିବା ଆରମ୍ଭ କରେ, ସେ ଦୁନିଆର ସବୁଠୁ ଡେଞ୍ଜରିୟସ୍ ପଶୁ ହୋଇଯାଏ। ଯେମିତିକି ହିଟଲର। କେତେ ନିରୀହ ଲୋକଙ୍କ ମୃତ୍ୟୁ ପଛରେ ତାର ଭୂମିକା ରହିଛି। ପଶୁମାନଙ୍କ ମଧ୍ୟରେ ନିଜ ପ୍ରଜାତିକୁ ଛାଡ଼ି ଅନ୍ୟ ପଶୁପକ୍ଷୀମାନଙ୍କ ଉପରେ ଆକ୍ରମଣ କରିଥାନ୍ତି। କିନ୍ତୁ ମଣିଷ ଯେତେବେଳେ ପଶୁ ରୂପ ନିଏ, ସେ ମଣିଷ ହେଇ ମଧ୍ୟ ମଣିଷ ଉପରେ ଆକ୍ରମଣ କରିଥାଏ। ଯେମିତି ରେପ୍, ମର୍ଡର। କ'ଣ ଏହା ହିଁ ଆମ ଶ୍ରେଷ୍ଠତାର ପରିଚୟ? ଦେଖନ୍ତୁ, ମଣିଷ ଶରୀରରେ ଗୋଟିଏ ଅଲଗା ପ୍ରକାରର ଶକ୍ତି ଥାଏ, କିନ୍ତୁ ସେହି ଶକ୍ତିକୁ 90% ଲୋକ କେବେ ବି ବୁଝିପାରନ୍ତି ନାହିଁ। ଆଉ ସେହି ଶକ୍ତି ହେଲା ଆତ୍ମଜ୍ଞାନ ବା ଆଧ୍ୟାତ୍ମିକ ରାସ୍ତାରେ ଚାଲିବାର ଶକ୍ତି, ଯାହାକି ଅନ୍ୟ ଜୀବମାନଙ୍କରେ ନଥାଏ। ଏହି ଶକ୍ତିକୁ ଯିଏ ବୁଝିପାରେ ତାକୁ ହିଁ ଶ୍ରେଷ୍ଠ କହିପାରିବା। ନହେଲେ ଖାଇବା, ପିଇବା, ଶୋଇବା, ସେକ୍ସ କରିବା ଏ ତ ଅନ୍ୟ ଜୀବଜନ୍ତୁ ବି କରିପାରନ୍ତି। ତେବେ ମଣିଷ ଓ ପଶୁ ମଧ୍ୟରେ ପାର୍ଥକ୍ୟ କେଉଁଠି ରହିଲା? ଆମ ପାଖରେ ଏକ ସମ୍ଭାବନା ଅଛି। ଆମେ ଏହି ଶରୀର ମାଧ୍ୟମରେ ସେହି ସୃଷ୍ଟିକର୍ତ୍ତାଙ୍କୁ ଅନୁଭବ କରିପାରିବା, ତାକୁ ଜାଣିପାରିବା। କିନ୍ତୁ ମଣିଷ ଏହି ସଂସାର ରୂପକ ମାୟାରେ ପଡ଼ି ସବୁ ଭୁଲିଯାଏ। ପଇସା ପଛରେ ଦୌଡ଼େ, କାମ ବାସନାରେ ବୁଡ଼ି ରହେ, କିନ୍ତୁ ତାର ପ୍ରକୃତ ଲକ୍ଷ୍ୟ ଆଡ଼କୁ ଟିକିଏ ବି ଧ୍ୟାନ ଦେଇନଥାଏ। ଧୀରେ ଧୀରେ ଆମେ ଯେତେ ତାଠାରୁ ଦୂରରେ ଯାଇଥାଉ, ସେତେ ହିଂସା, କ୍ରୋଧ, ଭୟ, ମୋହ, ଦୁଃଖ ଭିତରେ ବୁଡ଼ି ରହିଥାଉ। ମଣିଷକୁ ଏହି ଜାଳ ମଧ୍ୟରୁ କେବଳ ପ୍ରକୃତ ଆଧ୍ୟାତ୍ମିକ ରାସ୍ତା ହିଁ ମୁକ୍ତି କରିଥାଏ। ଯିଏ ସେ ଶକ୍ତିକୁ ଜାଣିପାରେ, ସେ ପୂର୍ଣ୍ଣ ଜୀବନ ବଞ୍ଚିବାରେ ସଫଳ ହୋଇଥାଏ। ଏହି ସବୁ କଥା ଶୁଣି ଆପଣ ଭାବୁଥିବେ, ତାମାନେ ଆମେ କ'ଣ ସବୁ ଘର ସଂସାର ଛାଡ଼ି ପାହାଡ଼ରେ ଚାଲିଯିବୁ? ନାହିଁ, ସଂସାର ମଧ୍ୟରେ ରହିବି ଆଧ୍ୟାତ୍ମିକ ଜୀବନ ବଞ୍ଚିବାକୁ ହୁଏ। ଆପଣଙ୍କର ସମସ୍ୟା ହେଉଛି ଆପଣ ଯେଉଁ କ୍ୟାରେକ୍ଟରର ଅଭିନୟ କରୁଛନ୍ତି, ଯେମିତିକି କାହାର ଭାଇ, ବାପା, ସେଇ କ୍ୟାରେକ୍ଟର ମଧ୍ୟରୁ କେବେ ବି ବାହାରନ୍ତି ନାହିଁ। ଧ୍ୟାନର ସହିତ ଦେଖ, ଆପଣ କେବଳ ଅଭିନୟ କରୁଛନ୍ତି। ଥରେ ବାହାରନ୍ତୁ, ଦେଖିବେ ଏହି ଦୁନିଆ ସତରେ ଏକ ରଙ୍ଗମଞ୍ଚ। ସବୁକିଛି କରନ୍ତୁ, କିନ୍ତୁ ପ୍ରକୃତ ଲକ୍ଷ୍ୟକୁ ଭୁଲି ଯାଆନ୍ତୁନି। ଥରେ ତା ସହିତ ଲୀନ ହୋଇଯାଅ, ଦେଖିବ ସଂସାରର ସବୁକିଛି ଫିକା ପଡ଼ିଯିବ। ତାପରେ ତୁମକୁ ମୋହମାୟା, ବ୍ୟଭିଚାରରୁ ଦୂର କରିବାକୁ ପଡ଼ିବନି, ସେସବୁ ଆପେ ଦୂରେଇ ଯିବ। ତେବେ ଆପଣ ବୁଝିପାରିବେ ମଣିଷ ଜୀବନକୁ କାହିଁକି ଶ୍ରେଷ୍ଠ କୁହାଯାଏ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।